ଘରକୁ ଆସିଥିଲେ ଶଳା ଓ ତାଙ୍କ ସ୍ତ୍ରୀ ମାନେ ଆମ ଶଳା ଭାଉଜ। ଫରମାଇଶ ଥିଲା ଯେହେତୁ ଆମେ ହାଇଦ୍ରାବାଦରେ ଅଛୁ ଆଉ ସେମାନେ ହାଇଦ୍ରାବାଦକୁ ବୁଲିବାକୁ ଆସିଥିଲେ ଚାରମିନାର ଯାଇ ସପିଂ କରିବା। ଆଉ ସପିଂ ନା ଶୁଣି ମୋ ମନ ମଧ୍ୟ ଉତ୍ଫୁଲ୍ଲିତ ହୋଇଗଲା। ଅଫିସରୁ ଆସିଲି 6:15ରେ, ସାଙ୍ଗେ ସାଙ୍ଗେ ଗାଧେଇଲି, ଫ୍ରେଶ ହେଲି ଆଉ ରେଡ଼ି ହେଇ ବାହାରିଗଲି ସପିଂ କରିବାକୁ। ହଁ ବନ୍ଧୁମାନେ, ଚାରମିନାର ହେଉଛି ହାଇଦ୍ରାବାଦର ହୃଦୟ, ହାର୍ଟ, ଆପଣ ଯାହା ଭାବିବେ ସେଇଆ। ଆଉ ସ୍ତ୍ରୀ ଲୋକମାନଙ୍କର ଏଠୁ ଜିନିଷ କିଣିବା ପାଇଁ ଭିଡ଼ ଲାଗେ, ଲାଇନ୍ ଲାଗେ। କାରଣ ସବୁ ଜିନିଷ ମୁଣ୍ଡଠୁ ଗୋଡ଼ ନଖ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ ସ୍ତ୍ରୀ ଲୋକଙ୍କ ମାନଙ୍କର ଏଠି ସବୁ କିଛି ସହଜରେ ଏବଂ ସୁବିଧାରେ ଉପଲବ୍ଧ। ଖାଲି ସପିଂ ନୁହେଁ, ଏଠାରେ ମଧ୍ୟ ବହୁ ପ୍ରକାର ଖାଇବା, ଯେମିତି ହାଇଦ୍ରାବାଦ ଆମର ଫେମସ୍ ହେଉଛି କ'ଣ ପାଇଁ? ବିରିୟାନୀ। ଆଉ ଏଠି ଥିବା ସଦାବ ହୋଟେଲର ବିରିୟାନୀ ଇଣ୍ଡିଆରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଚାରମିନାର ବିଷୟରେ ଦୁଇ ପଦ। ଏହା ହେଉଛି ଚାରମିନାର 400 ବର୍ଷ ପୁରୁଣାର ଏକ ଐତିହାସିକ ସ୍ଥଳୀ। 1591 ମସିହାରେ ଏହାକୁ ନିର୍ମାଣ କରାଯାଇଥିଲା। 4ଟି ମିନାର ଥିବାରୁ ଏହାକୁ ଚାରମିନାର କୁହାଯାଏ। ଏହା ଏକ ସୁନ୍ଦର ଆର୍କିଟେକ୍ଚର ଏବଂ ହାଇଦ୍ରାବାଦର ପରିଚୟ। ଏ ଯେଉଁ ଚାରମିନାର ହେଉଛି, 4ଟି ମିନାର ଥିବାରୁ ସିନା ଆମେ ଚାରମିନାର କହିଲୁ। ଏହା ଆକ୍ଚୁଆଲି ଏକ ମସଜିଦ। ଏଠାରେ ପ୍ରତିଦିନ ହଜାର ହଜାର ମୁସଲିମ ଆସି ନମାଜ ପଢ଼ନ୍ତି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଖୋଲା ରହେ। ଆପଣ ଯଦି ଉପରକୁ ଯାଇକି ବୁଲିବାକୁ ଚାହୁଁଛନ୍ତି, ଚାରମିନାର ଭିତରେ ଦେଖିବାକୁ ଚାହୁଁଛନ୍ତି, ସନ୍ଧ୍ୟା 5ଟା ପୂର୍ବରୁ ଆସି ବୁଲି ପାରିବେ। ଚାରମିନାର ଚାରିପାଖେ ସପିଂ କରିବାର ବା କିଣା ବିକା କରିବାର, ବିକା ତ ନୁହେଁ, କିଣାକୁଣି କରିବାର ମଜା କିଛି ଅଲଗା। ଏଠି ସବୁ ପ୍ରକାର, ଖାସ କରି ସ୍ତ୍ରୀ ଲୋକ ଲେଡ଼ିଜ୍ ମାନଙ୍କ ପାଇଁ ସ୍ୱର୍ଗ। ସବୁକିଛି ଏଠାରେ ବହୁତ ସୁବିଧାରେ ଉପଲବ୍ଧ। କିନ୍ତୁ ଗୋଟେ କଥା, ଲେଡ଼ିଜ୍ ମାନଙ୍କ କଥା ଯେତେବେଳେ ଉଠୁଛି, ଲେଡ଼ିଜ୍ ମାନେ ପ୍ରବଳ ମାତ୍ରାରେ ବାର୍ଗେନିଂ କରନ୍ତି। ମାନେ ଖରିଦଦାରୀ ସମୟରେ 500 ମୁଁ 100 ଦେବି, 400 100 ଦେବି। ତେଣୁ ଆପଣମାନେ ଯଦି ଏଠି ସେଇ ହିସାବରେ ଆସିପାରୁଛନ୍ତି, ବାର୍ଗେନିଂ କରିପାରୁଛନ୍ତି, ତାହେଲେ ଆପଣଙ୍କ ମାନଙ୍କ ପାଇଁ ଏହା ଫାଇଦାଦାୟକ ଅଟେ। ନହେଲେ ପକେଟ ଖାଲି ହେଇଯିବ ବନ୍ଧୁମାନେ, ପକେଟ ଖାଲି ହେଇଯିବ। ତେଣୁ ଯେଉଁମାନେ ଏଠିକି ଆସୁଛ, ବାର୍ଗେନିଂ କରିବା ଶିଖିବା ଦରକାର। ଏଇ ଦେଖନ୍ତୁ, ମୋ ଶଳା କିଣିଲା ଚଷମା କିଣିବ ବୋଲି ଆସିଥିଲା, 750 ଟଙ୍କା କହିଲା। ଆମେ ବାର୍ଗେନିଂ କରି 100 ଟଙ୍କାରେ ନେଲୁ। ବେଗ୍ ଆମେ ଆସିଲୁ ପ୍ରଥମେ, କାରଣ ଜିନିଷ ନେବା ପାଇଁ ବ୍ୟାଗ୍ କିଣିବା, ଗୋଟେ ପ୍ରଥମେ ବ୍ୟାଗ୍ ନେବା, ଗୋଟେ ସ୍ମୃତି ହିସାବରେ ଚାରମିନାର ବ୍ୟାଗ୍ ମିଳେ, ଝୋଟ, ଯେ ଆମେ କହୁଛେ ଝୋଟ ବ୍ୟାଗ୍। ଝୋଟ ମାନେ ଯେ ଆମର କପାରୁ ଯେ ଝୋଟ ତିଆରି ହେଉଛି, ସେଇ ଯେ ବ୍ୟାଗ୍, ସେଇ ବ୍ୟାଗକୁ 350 400 ଟଙ୍କା କହୁଛନ୍ତି। ଚାରମିନାର ଲେଖା ହେଇଛି। ବାର୍ଗେନିଂ କରି ଏଇ ବ୍ୟାଗ୍ ମୁଁ ଆଗରୁ 100 ଟଙ୍କାରେ ନେଇଛି, ଏବେ କିନ୍ତୁ ସେମାନେ କହୁଛନ୍ତି ଇସ୍ରାଏଲ ଆଉ ଇରାନ ଯୁଦ୍ଧ ପାଇଁ ସବୁ ରେଟ୍ ବଢ଼ିଯାଇଛି 150 ଟଙ୍କା। ଚାଲନ୍ତୁ, ଯାହା ବି ହଉ, ଆମେ 150 ଟଙ୍କା ଦେଇକି ନେଲେ। ତାପରେ ଏ ଝୁମକା ନେବ ଆମର ଭାଉଜ, ଆମର ଯେଉଁ ଶଳା ଭାଉଜ ଅଛନ୍ତି, ସେ ଝୁମକା ନେବେ। ଝୁମକା ସବୁ 50 ଟଙ୍କାରୁ ଆରମ୍ଭ, କାନର ଝୁମକା। ଆଙ୍କ ଝୁମକା କିଣା ଦେଖି ମୋ ମନରେ ଆସିଗଲା ସେଇ ଗୀତ, ଏ ଝୁମକା ଗିରା ରେ ବରେଲି କା ବାଜାର ମେ, ଝୁମକା ଗିରା ରେ। ଚାଲନ୍ତୁ, ଏଠି ଝୁମକା କିଣା ବିକା ସରିଲା। ଆମର ଏଠି ବ୍ଲଗ କରୁଛ ବୋଲି ତାଙ୍କୁ କହିଲୁ ଯେ ଆମେ ଏଠି ବ୍ଲଗ କରୁଛୁ, ଆମ ବ୍ଲଗର ନାଁ ଏହା। ସେଥିପାଇଁ ସେ ଟିକେ ଷ୍ଟାଇଲ ମାରି ଟୋପି ପିନ୍ଧି ଟିକେ ଥମ୍ସ ଅପ୍ କରିଦେଲେ ହେଲା। ତ ଆମେ ବି କ'ଣ ଷ୍ଟାଇଲରେ ଟିକେ କମ୍ ଅଛୁ କି ଦାଦା? ଆମେ ବି ସୁପରଷ୍ଟାର ଅଛୁ, ମହେଶ ବାବୁ। ଚାଲନ୍ତୁ, ତାଙ୍କ ଘର ଆକ୍ଚୁଆଲି ଆମେ କଥାବାର୍ତ୍ତା ହେଲୁ। ସେ ହେଉଛନ୍ତି ଚାରମିନାରରେ ବିକାବିକି କରୁଛନ୍ତି, କିନ୍ତୁ ସେମାନେ ଅରିଜିନାଲି କଲିକତାରୁ, ମାତ୍ର ୱେଷ୍ଟବେଙ୍ଗଲରୁ, ଆମ ଘର ପାଖାପାଖି। ଶୁଣି ସେମାନେ ଖୁସି ହେଲେ। ଏଠୁ ଆମେ ବ୍ୟାଗ୍ କିଣିଲୁ। ଯେତେ ବାର୍ଗେନିଂ କଲେ ବି 150 ଟଙ୍କା ତଳକୁ ସେମାନେ ଆଉ ସେ ବ୍ୟାଗ୍ ରେଟ୍ କମ୍ କରିବାକୁ ନାହାନ୍ତି। ଇଏ ଆମର ଶଳା ଭାଉଜ ବ୍ୟାଗକୁ କାନ୍ଧରେ କାନ୍ଧେଇ ଜିନିଷପତ୍ର ପୂରେଇ ଚାଲିଲେ ନିଜର ନେକ୍ସଟ ଗନ୍ତବ୍ୟସ୍ଥଳ ବା ସପିଂ କରିବାକୁ। ଏ ଯେ ଦେଖୁଛନ୍ତି ମୋତି, ଇଏ ପ୍ରଥମେ ଆସି ଆମକୁ କହିଲା 250 ଟଙ୍କା। ମୁଁ କହିଲି ତତେ ଦେବି ମୁଁ 25 ଟଙ୍କା।
ଏଇ ଭିତରେ ବାର୍ଗେନିଂ ହେଇ ଲାଷ୍ଟରେ ଡିସିସନ ହେଲା ସେ ପୁଣି ନିଆଁ ଲଗେଇକି ଦେଖେଇବ। ଆକ୍ଚୁଆଲି ଏଗୁଡ଼ା ହାଇଦ୍ରାବାଦ ଆକ୍ଚୁଆଲି ଫେମସ୍ ମୋତି ପାଇଁ। ଆପଣ ଯେତେବେଳେ ଚାରମିନାରକୁ ପଶିବେ ଗୋଟେ ମୋତିର ଷ୍ଟାଚ୍ୟୁ ହେଇଛି, କାରଣ ହାଇଦ୍ରାବାଦ ଆର୍ଟିଫିସିଆଲ ମୋତି ପାଇଁ ପର୍ଲ ପାଇଁ ଫେମସ୍। ତେଣୁ ସେ ନିଆଁ ଲଗେଇ ଦେଖେଇଦେବ। ଏଠି ସବୁ ଅଛନ୍ତି ଯେ ବେପାରୀ ଯେଉଁ ସେଲ୍ସ ପର୍ସନ୍ ଅଛନ୍ତି ଆପଣଙ୍କୁ ମୋତିକୁ ନିଆଁ ଲଗେଇକି ଦେଖେଇବେ ଯେ ଏଇଟା ଦେଖ ଅରିଜିନାଲ, କିନ୍ତୁ ଆପଣ ସେଥିରେ ଭାସିଯିବେନି, ସବୁ ଡୁପ୍ଲିକେଟ୍। ଆପଣ ଯଦି ଅରିଜିନାଲ ନେଉଛନ୍ତି ସପ୍କୁ ଯାଆନ୍ତୁ, ସୋରୁମକୁ, ସେଠି ବହୁତ ସୋରୁମ୍ ଅଛି, ସେଠୁ ଆପଣ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ଆପଣ ସାର୍ଟିଫାଏଡ୍ ମୋତି ନିଅନ୍ତୁ। ଫାଇନାଲି 250 ଟଙ୍କାର ଦାମରୁ ଆମେ ବାର୍ଗେନିଂ କରି କରି ଗୋଟେ ପିସ୍ ଥିଲା 250 କହୁଥିଲା। ଆପଣ ଯେମିତି ଏମିତି ଟାଇମ୍ ପାସ୍ ପାଇଁ କୌଣସି ଫଙ୍କସନ୍ ପାଇଁ ଏମିତି ପିନ୍ଧିବାକୁ ଚାହୁଁଛନ୍ତି ନେଇପାରନ୍ତି, ଥରେ ଅଧେ ପିନ୍ଧିଲେ କାମ ଶେଷ। 150 ଟଙ୍କାରେ ଆମେ 4 ପିସ୍ ନେଲୁ। ତାର ଆମର ଯେଉଁ ଶୋଳା ଭାଉଜଙ୍କର ଭାଇର ବାହାଘର ଅଛି, ତେଣୁ ସେ ତାର ନେଇଗଲା 4 ପିସ୍। 4 ଦିନ ଧରି ପିନ୍ଧିବ, ଅଲଗା ଅଲଗା ଡିଜାଇନର। ଗୋଟେ ବ୍ଲୁ ତ ନେଲା, ଗୋଟେ ନୀଳ ପିଙ୍କ ନେଲା, ଗୋଟେ ହ୍ୱାଇଟ୍ ନେଲା, ଆଉ ଗୋଟେ ଗ୍ରୀନ୍ ନେଲା। ଛାଡ଼, ଆମେ ସେ ଭିତରକୁ ଯିବାନି। ଏଠି ଚାଲିଲେ ଆମେ ଅନ୍ୟାନ୍ୟ ସପିଂ କରିବା ପାଇଁ। ଆମେ ଆସିଛେ ମାନେ ବେଗ୍ ଫୁଲ୍ କରିକି ନେବା, ଆମେ ଖାଲି ବେଗ୍ ନେଇକି ଯିବୁନି। ଏହା ହେଉଛି ଏକ ଖେଳନା ଦୋକାନ। ଛୋଟ ପିଲାଙ୍କର ଯେ ଆମେ ଆଛେ ଗାଁକୁ ଯିବାର ଅଛି, ତେଣୁ ଖେଳନା କିଛି କିଣିକି ନେବାର ପ୍ଲାନ୍ କଲୁ। ଏଇ ଯେ ପୁରା ଖେଳନା ଦୋକାନରେ ଯେଉଁ ଖେଳନା ବି ନେବ ଫିକ୍ସ ରେଟ୍ 100 ଟଙ୍କା। ଆମେ ଜେନେରାଲି ମାର୍କେଟ ମେଳା ଫେଳା ଯାଉଛୁ, ଏଗୁଡ଼ା ବାହାରେ ଆମେ ଦେଖୁଛୁ 150 200 କହୁଛନ୍ତି। ଏଠି ଯେତେବେଳେ 100ରେ ପାଉଛୁ, ଘରକୁ ଯାଉଛୁ, ପିଲାପିଲି ଅଛନ୍ତି, ତେଣୁ 100ରେ ନେଲୁ, ଚିପକେଇ ଦେବୁ। ଆମେ ଆସିଛୁ ହାଇଦ୍ରାବାଦରୁ ତୁମମାନଙ୍କ ପାଇଁ ଖେଳନା ନେଇକି। ଅଲଗା କଥା ଗୋଟେ ଦିନରୁ ଅଧିକା ତିଷ୍ଠିବନି, ତଥାପି ଆମେ ଖେଳନା ନେଇକି ଯିବୁ। ଏଇଭଳିଆ ବଚାବୁଚି କରି ଆମେ 4ଟି ଖେଳନା ଧରି ବେଗରେ ଭର୍ତ୍ତି କରି ପୁଣି ଆଗ ଡେଷ୍ଟିନେସନକୁ ଆମେ ମାଡ଼ି ଚାଲିଲୁ। 400 ଭାରତୀୟ ମୁଦ୍ରା ପକେଟରୁ ଯିବାରୁ ଟିକେ ଦୁଃଖ ଅନୁଭୂତ କଲୁ, କିନ୍ତୁ ଟିକେ ଖୁସି ବି ହେଲୁ। ଯେଉଁମାନେ ଘର ଗଲେ ଦେଖିବାକୁ ଯେ ଆମକୁ କକା ଖୁଡ଼ି ମାମୁଁ ମାଇଁ ଆମ ପାଇଁ କିଛି ନେଇକି ଆସିଛନ୍ତି। ଏଠୁ ଉପରେ ଯେ ଚୂଳ ଅଛି ସ୍ତ୍ରୀ ଲୋକଙ୍କର, ତାକୁ କହନ୍ତି କ'ଣ କ୍ଲାଉଚ୍ ଫ୍ଲାଉଚ୍ କିସ, ଯାଉ 50 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଅଛି ଭେରାଇଟିରେ, କିନ୍ତୁ ଭଲ ଭଲ ସୁନ୍ଦର ସୁନ୍ଦର ଦେଖାହେଉଛି। ଲାଇଟ୍ରେ ଚିକିମିକିଆ ଲାଇଟ୍ରେ ଏ ଯେ ସବୁ ଷ୍ଟୋନ୍ ଫୋନ୍ ବସିଛି ନା, ସେଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦେଖାହେଉଛି। ଆମେ ବି ଆମ ସ୍ତ୍ରୀ ପାଇଁ 6-7ଟି କିଣିଲୁ। ଏଠି ଅଙ୍କଲଙ୍କୁ ଆସି କହିଲୁ ଆମେ ବ୍ଲଗର, ଆମେ ଏଠି ଭିଡ଼ିଓ ରେକର୍ଡ଼ିଂ କରୁଛୁ, ଟିକେ ଦେଖି ଚାହିଁ ଆମ ପାଖରୁ ରେଟ୍ ନମ ହେଲା। ସେ କହିଲେ ମଣି ଆମେ ପୁରା ପକ୍କା ବେପାରୀ, ଆମେ ତୁମକୁ ଭଲ ରେଟ୍ରେ ଦେବୁ, କାରଣ ତୁମେ ଭିଡ଼ିଓ କରୁଛ, ଆମ ଚ୍ୟାନେଲ୍ ପ୍ରମୋସନ୍ କରୁଛ। ଚ୍ୟାନେଲ୍ ପ୍ରମୋସନ୍ ନାହିଁ, ତୁମେ ଆମ ଦୋକାନରେ ପ୍ରମୋସନ୍ କରୁଛ ପୁଣି ଫ୍ରିରେ। ତ ଆମେ ତୁମକୁ ପକ୍କା ରେଟ୍ ଦେବୁ, ଭଲ ରେଟ୍ ଦେବୁ। ଆଉ ମୁଁ କହିଲି ତୁମେ ଯଦି ବକ୍କା ରେଟ୍ ଭଲ ରେଟ୍ ଦେବ ତ ପୁଣି ଅଧିକା କହୁଛ କାହିଁକି? ନା ଏଠି ସବୁ ଲେଡ଼ିଜ୍ ଆସୁଛନ୍ତି, ସେମାନେ ଆମ ପାଖରେ ବହୁତ ବାର୍ଗେନିଂ କରୁଛନ୍ତି, ତେଣୁ ଆମକୁ ବାଧ୍ୟ ହୋଇ ରେଟ୍ ଅଧିକା ଦେବାକୁ ପଡ଼ୁଛି, ରେଟ୍ ଅଧିକା କହିବାକୁ ପଡ଼ୁଛି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ କରେକ୍ଟ ପ୍ରାଇସ୍ ଦେବୁ। କରେକ୍ଟ ପ୍ରାଇସ୍ ଦେବ ନା ତୁମେ ଭିଡ଼ିଓ ବନାଉଛ, ଚାଲ ଗୋଟିଏ ତ ଫାଇଦା ହେଲା ଭିଡ଼ିଓ ବନେଇବାର, କିଛି ତ ବେନିଫିଟ୍ ପାଇଲେ। ଆମ ଧର୍ମପତ୍ନୀଙ୍କୁ ଫୋନ୍ କଲି ଚୁଡ଼ି ସାଇଜ୍ ପାଇଁ, ମୁଁ ଭୁଲି ଯାଇଥିଲି ତାଙ୍କ ସାଇଜ୍, ତ କହିଲି ଚାଲ ପଚାରିଦେବା। ସେ ଶୋଇ ଯାଇଥିଲେ, ତେଣୁ ବାଧ୍ୟ ହୋଇ ମୋ ହିସାବରେ ମୁଁ ନେଇକି ଆସିଲି। ପରେ ଜାଣିଲି ଯେ ଚୁଡ଼ି ଗୁଡ଼ା ବଡ଼ ବଡ଼ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି, ମନମୁଗ୍ଧକର, ଚମତ୍କାର। ଯେତେ ପ୍ରକାର ଏଡଜେକ୍ଟିଭ ସାହିତ୍ୟ ଅଳଙ୍କାର ଲଗେଇକି କହିଲେ ବି, ଏ ଅଳଙ୍କାର ମାନେ ସାହିତ୍ୟର ଯେ ଅଳଙ୍କାର ଗୋଟେ ୱାର୍ଡ଼ ଅଛି ନା ଓଡ଼ିଶାର ଅଳଙ୍କାର, ଗହଣା ନୁହେଁ। ତ ଯେତେ ଲଗେଇଲେ ବି କମ୍। ଚାଲନ୍ତୁ, ମୁଁ ଯେଉଁଟା ବାଲେଶ୍ୱରରେ ଆମ ଘରେ ଓଡ଼ିଶାରେ ବୁଝିଥିଲି 1000-1200, ଏଠି ଆମକୁ 200-300 ମିଳୁଛୁ, ତଥାପି ଏମାନେ ସାଟିସ୍ଫାଏଡ୍ ନୁହନ୍ତି। ଏତେ ପଇସା ନେଇନେଲା, ଏତେ ପଇସା, ତାପରେ ଗାଁରେ ଯାଇ କିଣ, ଏଠି କାହିଁକି କିଣୁଛ? ଚାଲ, ସେ ଯାହା ବି ହଉ ଆମେ ଏଠି ଚୁଡ଼ି କିଣାକୁଣି ସାରିଲୁ। ତାପରେ ଆମେ ନେକ୍ସଟ ଯିବା। ଆଉ ଯେତେବେଳେ ଆସୁଛନ୍ତି ଚାରମିନାର, ଜେନେରାଲି ୱିଣ୍ଟର ଟାଇମ୍ରେ ଆସନ୍ତୁ, ଏପ୍ରିଲ ମାସେ ବହୁତ ଗରମ, ତଥାପି ଯଦି ଆସୁଛନ୍ତି ବୁଲାବୁଲି କରନ୍ତୁ ସନ୍ଧ୍ୟା ଟାଇମ୍ରେ। ଆଉ ଯେଉଁମାନେ ଆସୁଛନ୍ତି ଏଠିକି ହାଇଦ୍ରାବାଦକୁ ବୁଲାବୁଲି ପାଇଁ, ଖାସ କରି ଚାରମିନାର ପାଖକୁ, ଖାଇବା, ଚାରମିନାର ଖାଇବା ମଜା ନିଅନ୍ତୁ। ସଦାବ ହୋଟେଲ ଅଛି, ବିରିୟାନୀ ପାଇଁ ଫେମସ୍।
पूरा हैदराबाद फेमस सदा होटल राति 12टा गोटे बेले गले भी चार बिरयानी एवेलेबल किंतु वेटिंग टाइम घंटे घंटे धरी वेट करिया पड़ियो खाया पाए तापरे गोटे अछि एठी सागस कैफे सेठी हलीम बिरयानी फेमस आउ सबुठारु फाइनाल निमरात निमरात ना निमरान निमरात बोधे गोटे अच्छी सेठी चाहा दुकान बहुत फेमस हेवी सेलिंग आप भाभी भी पारिबेनी आमे खाइबा चाटा तो निहाती संध्यार समय चाहा टी केते दरकार चाहा नहेले हबनी निमरा कैफे बोली गोटे कैफे अच्छी सेठी जाइके ट्राए करंतु चाहा आउ एठू आम अतर किणुलु चारमीनार पाखरे अतर बहुत भल मिले क्वालिटी मिले किंतु किणिया पाखरे कथा सुना गहना भी दुकान बहुत अच्छी देखी चाहिए ठकामीर शिकार हुंतुनी मु हेइची थरे दिथर किंतु लोक भल कारण बेपार कर ठकिकी बेसी समय जो जगह को जीवे 100 रु 1-2 ठक तो मिलबे ये लोक देखु बहुत भद्र लोक भाया आमको देला डिस्काउंट भी देला वीडियो आसुची आउ ये हाथ लगे कि आम टेस्ट कलु परफ्यूम परफ्यूम तो न अतर 150 टंका देके आनिलु चलतु ये है आज आमर चारमीनार शॉपिंग पूरा किणाकुणी सरला चूड़ी किणिलु कान को किणिलु नाक को किणिलु आउ कौन कौन जूता फोता सब किणाकुणी सारी आमे चलु घर को खाइबा आमे दीपरे ना आमे एठी राति 11टा लानी एठी आज सोमवार अच्छी बिरयानी खाइबानी आमे जाइकी सुल्तान बाजार अच्छी गोटे सेठी चाट फाट खाई घर को चलू तेणु आपण वीडियो पूरा देखि अशेष अशेष धन्यवाद आमे गोटे छोटिया यूट्यूबर आमर चैनल नुआ नुआ आरंभ होइछि आपण माने वीडियो देखंतु आउ चैनल को सब्सक्राइब करंतु वीडियो को हाइप करंतु आउ सब्सक्राइब करी हमको टिके सपोर्ट करंतु धन्यवाद आउ बार बार तो सही गोटे कथा लाइक शेयर आउ सब्सक्राइब करंतु आमको अनुग्रहित करंतु धन्यवाद ये देखो सही चश्मा वाला 750 टंका कहूला लास्ट रे 100 टंकार देला धन्यवाद।